ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ପୁଅ ବା ଝିଅ ଜନ୍ମ ହେବାର ଲକ୍ଷଣଗୁଡ଼ିକ ବିଷୟରେ। ଆପଣ କିପରି ଜାଣିବେ ଆପଣଙ୍କର ପୁଅ ନା ଝିଅ ହେବ? ଯେତେବେଳେ ଜଣେ ମହିଳା ଗର୍ଭବତୀ ହୋଇଥାଏ, ସର୍ବପ୍ରଥମେ ତାଙ୍କର ଏହା ଜାଣିବା ପାଇଁ ଆଗ୍ରହ ହୋଇଥାଏ ଯେ ତାଙ୍କ ପେଟରେ ବଢ଼ିଥିବା ଶିଶୁ ପୁଅ ନା ଝିଅ। ଯଦିଓ ଆମ ଦେଶରେ ଭ୍ରୂଣର ଲିଙ୍ଗ ନିରୂପଣ କରିବା ଅପରାଧ ଅଟେ, କିନ୍ତୁ ପ୍ରତ୍ୟେକ ମାଆଙ୍କ ଇଚ୍ଛା ହୋଇଥାଏ ଯେ ସେ ଜାଣିପାରନ୍ତି ଯେ ପେଟରେ ଥିବା ଛୁଆ ପୁଅ ଅଛି ନା ଝିଅ। କାରଣ ଆସୁଥିବାକୁ ଥିବା ଛୋଟିଆ ଶିଶୁର ସ୍ୱାଗତ ସେହି ହିସାବରେ କରିପାରିବେ। ଆମ ଦେଶରେ ଆଉ ବିଦେଶରେ ଏମିତି ବହୁତ ମୁରବୀ ଅଛନ୍ତି ଯେଉଁମାନେ ଫେସ୍ ରିଡିଂ ଏବଂ ଶରୀରରେ ହେଉଥିବା ପରିବର୍ତ୍ତନକୁ ଦେଖି ବତେଇ ଦିଅନ୍ତି କି ଗର୍ଭରେ ବଢ଼ୁଥିବା ଶିଶୁ ପୁଅ ହେବ ନା ଝିଅ। ଏହି ଅନୁମାନ ସବୁବେଳେ ସଠିକ୍ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ବେଳେବେଳେ ଏହା ସଠିକ୍ ହୁଏ ତ କେତେବେଳେ ଭୁଲ ମଧ୍ୟ ପ୍ରମାଣିତ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଲକ୍ଷଣ ବତେଇବି ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଗର୍ଭରେ ବଢ଼ୁଥିବା ଶିଶୁ ପୁଅ ନା ଝିଅ। କିନ୍ତୁ ଆପଣଙ୍କୁ ଅନୁରୋଧ ଯେ ଏହି ଲକ୍ଷଣଗୁଡ଼ିକୁ ଆଧାର କରି କେବେ ବି ଭ୍ରୂଣ ନଷ୍ଟ କରିବାର ଭୁଲ କରିବେ ନାହିଁ, ନଚେତ୍ ବହୁତ ଅସୁବିଧାରେ ପଡ଼ିପାରନ୍ତି। ମୁଁ ଯେଉଁ ଲକ୍ଷଣଗୁଡ଼ିକ ବିଷୟରେ ବତେଇବି ତାହା ଅନୁଭବୀ ମୁରବୀ ସାଇକୋଲୋଜିକାଲ ଷ୍ଟଡିକୁ ନେଇ ଆଧାର କରି ଅନୁମାନ କରାଯାଇଛି, ତେଣୁ ଏହା ଭୁଲ ଆଉ ଠିକ୍ ମଧ୍ୟ ହୋଇପାରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମଟି ହେଲା ପେଟର ଆକାର। ପେଟରେ ପୁଅ ଅଛି କି ଝିଅ ଜାଣିବା ପାଇଁ ପେଟର ଆକାର ଉପରେ ଧ୍ୟାନ ଦିଅନ୍ତୁ। ଯଦି ପ୍ରେଗନାଣ୍ଟ ମହିଳାର ପେଟର ଆକାର ଗୋଲ ଏବଂ ବାହାର ପଟକୁ ଫୁଲିଥାଏ, ତେବେ ଏହା ପୁଅ ହେବାର ଲକ୍ଷଣ। ସେହିପରି ଯଦି ପେଟର ଆକାର ଚଉଡ଼ା ଅଛି ଏବଂ ଗୋଲେଇ ଅଛି, ତେବେ ଏହା ଝିଅ ହେବାର ଲକ୍ଷଣ ହୋଇଥାଏ। ଦ୍ୱିତୀୟଟି ହେଲା ମିଞ୍ଜାସରେ ପରିବର୍ତ୍ତନ। ଜେନେରାଲ ସାଇକୋଲୋଜି ଏବଂ ବିହେଭିଅରରେ ଛପା ହୋଇଥିବା ଏକ ଗବେଷଣାକୁ ଆଧାର କରି ଏହା କୁହାଯାଇପାରେ ଯେ ଯେଉଁ ମହିଳାଙ୍କ ପ୍ରେଗନେନ୍ସିର ପ୍ରଥମ ତିନି ମାସରେ କିଛି କିଛି କଥାରେ ଦୁଃଖ ଏବଂ ଅନୁଭବ ହୋଇଥାଏ ବା ପରବର୍ତ୍ତୀ ତିନି ମାସରେ ଅଧିକାଂଶ କଥାରେ ଦୁଃଖ ଏବଂ ଅନୁତାପ ଅନୁଭବ ହୋଇଥାଏ, ତେବେ ହେବାକୁ ଥିବା ଛୁଆ ପୁଅ ହୋଇପାରେ। ଅନ୍ୟପକ୍ଷେ ପେଟରେ ଝିଅ ଥିଲେ ମାଆମାନେ ମେଳାମେଳା ଭାବନା ପ୍ରକାଶ କରିଥାନ୍ତି। ତୃତୀୟଟି ହେଲା ଖାଦ୍ୟରୁ ଘୃଣା ହେବା। ପ୍ରେଗନେନ୍ସି ସମୟରେ ଅନେକ ମହିଳା ପ୍ରଚୁର ପରିମାଣରେ ଖାଦ୍ୟ ଖାଇଥାନ୍ତି, ଆଉ କେତେକ ମହିଳାଙ୍କୁ ଖାଦ୍ୟର ଘୃଣା ହୋଇଥାଏ। ସାଧାରଣତଃ ଏହି ପରିବର୍ତ୍ତନ ପେଟରେ ଥିବା ଛୁଆର ଲିଙ୍ଗ ଉପରେ ନିର୍ଭର କରିଥାଏ। ଏକ ଗବେଷଣାରୁ ଜଣାଯାଇଛି ଯେ ଯେଉଁ ମହିଳାମାନଙ୍କୁ ଖାଦ୍ୟରୁ ଘୃଣାଭାବ ବା ଖାଇସାରିବା ପରେ ବାନ୍ତିର ସମସ୍ୟା ବେଶୀ ହୋଇଥାଏ, ତାଙ୍କର ହେବାକୁ ଥିବା ଛୁଆ ପୁଅ ହୋଇପାରେ। କାରଣ ଗବେଷଣାରୁ ଜଣାଯାଇଛି ଯେ ଗୋଟିଏ ଝିଅର ଭ୍ରୂଣ ଅପେକ୍ଷା ପୁଅର ଭ୍ରୂଣ ଅଧିକ ଅସୁରକ୍ଷିତ ହୋଇଥାଏ, ତେଣୁ ତାକୁ ଅଧିକ ସୁରକ୍ଷା ଦେବାର ଆବଶ୍ୟକତା ଥାଏ। ଚତୁର୍ଥଟି ହେଲା ବେକିଂ ସୋଡ଼ା ବା ଖାଇବା ସୋଡ଼ା ଟେଷ୍ଟ। ଖାଇବା ସୋଡ଼ାର ବ୍ୟବହାର କରି ମଧ୍ୟ ଆପଣ ଗର୍ଭରେ ଥିବା ଛୁଆର ଲିଙ୍ଗର ନିରୂପଣ କରିପାରିବେ। ଗୋଟିଏ ପାତ୍ରରେ ସକାଳର ପ୍ରଥମ ପରିସ୍ରା ନେବେ, ଏଥିରେ ଗୋଟିଏ ଚାମଚ ବେକିଂ ସୋଡ଼ା ପକାଇବେ। କୁହାଯାଏ ଯେ ଯଦି ବେକିଂ ସୋଡ଼ା ପକାଇଲା ପରେ ପରିସ୍ରାରେ ଫେଣ କିମ୍ବା ଫୋଟକା ହେବାକୁ ଲାଗେ, ତେବେ ଗର୍ଭରେ ଝିଅ ଅଛି। ଯଦି ସୋଡ଼ା ପକାଇଲା ପରେ କୌଣସି ପରିବର୍ତ୍ତନ ନ ଆସିଲା, ତେବେ ଗର୍ଭରେ ଥିବା ଶିଶୁ ପୁଅ ହୋଇଥାଏ। ପଞ୍ଚମରେ ହେଲା ଚଟପଟା କିମ୍ବା ମିଠା ଖାଇବାର ଇଚ୍ଛା ହେବା। ପ୍ରେଗନେନ୍ସି ସମୟରେ ଯଦି ଜଣେ ମହିଳାକୁ ମିଠା ଅଧିକ ଖାଇବାର ଇଚ୍ଛା ହୁଏ, ତେବେ ତାଙ୍କ ପେଟରେ ଝିଅ ହୋଇଥାଏ। ଅନ୍ୟପଟେ ଯଦି ତାଙ୍କୁ ଅଧିକ ଖଟା ଚଟପଟା ମସଲାଯୁକ୍ତ ଖାଦ୍ୟ ଏବଂ ଲୁଣି ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, ତେବେ ଏହା ପୁଅ ହେବାର ଲକ୍ଷଣ ହୋଇଥାଏ। ଷଷ୍ଠଟି ହେଲା ତ୍ୱଚା ସମ୍ବନ୍ଧୀୟ ସମସ୍ୟା ହେବା। ଏକ୍ସପର୍ଟ ଲୋକମାନେ କୁହନ୍ତି ଯେ
जदि महिला पेटर पु थाए तबे फेस रे व्रण आदि समस्या देखा दिए। अन्य पक्ष रे जदि महिला रूप रंग रे निखार आसी थाए तबे एहा झियो हेबार लक्षण होइथाए। तबे भिडियोटी आपनकु किपरि लागिला आमकु निश्चय कमेंट करी जणांतु एवं भिडियो को गोटे लाइक करंतु। धन्यवाद।